ठाकुर हूँ आम कान डाक्तर। कान डाक्तर कान स्पेशलिस्ट कहले किसी भूल हेनी। आज्ञा कानर जेकोसी रोग ही था आज्ञा पादुक टे पकईदे कान भल हवा थे नड़िया रखी घी धूप देते। आज्ञा नमस्कार जय जगन्नाथ दर्शक बंधु आपण मान गोटे सुंदर अध्याय को स्वागत। आज आम मैंने बर्तमान आसी पहुँचे मालिका वर्णित क्षेत्र दागाँ ढीह आम जगतसिंहपुर जिलार गोटे प्रसिद्ध शैव क्षेत्र एवं गुप्तपीठ कहले अत्युक्ति हेबनी। आम नना पाखे पहुँचे आसतु नना कि व्यक्तिगत अनुभव एवं अनुभूति सह ए क्षेत्र महात्म्य पचारि बुझा। ए क्षेत्र महात्म्य विषय किसी कहतु। महात्मा विशेष कर ठाकुर हूँ आम कान डाक्तर। कान डाक्तर कान स्पेशलिस्ट कहले किसी भूल हेनी। आज्ञा कानर जेकोसी रोग ही था आज्ञा पादुक टे पकईदे कान भल हवा थे नड़िया रखी घी धूप देते। आज्ञा आपन तो ये बहुत दिन वर्ष ला पूजा कले आपण अनुभूति किसी कहतु जो कहते आगे आज कथाटा कथाटा था आज्ञा ये क्षेत्र विषय आ कौन महात्म्य अच्छी आउ कौन महात्मा जो जगह बहुत माने उठिला कौन गोटे कौन भाया शक्ति अच्छी जगह तो बढ़ुची अच्छी बढ़ुची भी बढ़ुची मत आप अनुभव करते आप प्रथम प्रथम आए पूजा के केते तले सेमती कौन आमर माने बढ़िलानी पुणी हाँ आज्ञा महापुरुष स्थान चकड़ा मरण ग्रंथ लिखाई जगह विषय से शोषणी सर्प जो रही गाँ हुड़ार अच्छी आप देखी हाँ कहूना सर्प विषय केवे तो आप देखिए देखी साप विषय किसी कहतु। साप विषय कौन कह साप तो साप काली नाग गोटे काली नाग केते बड़ हम सी रामकुंड ना सीताकुंड बोली कौन अच्छी आगे ये जो आइल जो खाला भाई आई से गोटाक तार पुणी माने महात्म्य कौन माँ तो कौन से तो रही केतवे आसवे आम कौन ऋषि आसवे सप्तमी से आसवे केतवे यज्ञ करेंगे से गोटे प्रमाद अच्छी अचारण मालिकार भी अच्छी लिखाई ना ना से जो गोटा खाला भाई आई से गोटाक से जो खाला भाई आई से गोटा ना बिलकुल आसा जय जगन्नाथ
ଏ ରାମକୁଣ୍ଡ ବିଷୟରେ ଯାହା ଆଞ୍ଚଳିକ ଜନଶ୍ରୁତି ତଥା କିମ୍ବଦନ୍ତୀ ରହିଛି, କୌଣସି ଗୋଟିଏ ଗଳ୍ପରେ ଏ ଓଡ଼ିଶାରେ ନିଶ୍ଚିନ୍ତ ଭାବରେ ରାମାୟଣ ନିଶ୍ଚିନ୍ତ ଭାବରେ ସଂଗଠିତ ହୋଇଛି। ନହେଲେ ସାଧାରଣ ଭାବରେ ଆମେ ଦେଖିଲେ ରାମଙ୍କର ଜନ୍ମ ଅଯୋଧ୍ୟାରେ ଏବଂ ସେ ଯେଉଁ ମାର୍ଗ ଦେଇକରି ଲଙ୍କାକୁ ଯାଇଛନ୍ତି, କୌଣସି ମତେ ମଧ୍ୟ ତାହା କୌଣସି ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ବି ଓଡ଼ିଶାର କୌଣସି ଗୋଟିଏ କଣ ବି ଯାଉନି। ସେଥିରେ କେବଳ ମାଲକାନଗିରି ଜିଲ୍ଲା ଯେ ସେଥିରୁ ଅଳ୍ପ କିଛି ଦଣ୍ଡକାରଣ୍ୟର ଅନ୍ତର୍ଭୁକ୍ତ, ଯାହାକି 5ଟା ରାଜ୍ୟକୁ ନେଇ ପରିବ୍ୟାପ୍ତ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ମାଲକାନଗିରି, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଯାଏ ବି ମଧ୍ୟ ପରିବ୍ୟାପ୍ତ ହୋଇଛି। ତେଣୁ ଓଡ଼ିଶାରେ ଚାନ୍ସ ନାହିଁ। ହେଲେ ମଧ୍ୟ ଯଦି ଆମେ ଲକ୍ଷ୍ୟ କରିବା, କୌଣସି ଗୋଟିଏ କଳ୍ପରେ ନିଶ୍ଚିନ୍ତ ଭାବରେ ଓଡ଼ିଶା ଭୂଇଁରେ ରାମାୟଣ ସଂଗଠିତ ହୋଇଛି, ଯାହାର ଫଳସ୍ୱରୂପ ଭଗବାନ ରାମ ଯେତେବେଳେ ବନଗମନ କରିଛନ୍ତି, ସେ ବନଗମନ ସମୟରେ ହିଁ ଏ ଯେଉଁ କ୍ଷେତ୍ର ଆପଣମାନେ ଦେଖିଲେ, ଯେଉଁ ରାମକୁଣ୍ଡ ଦେଖିଲେ, ଏହି କ୍ଷେତ୍ରରେ ହିଁ ମା ଭଗବତୀ ସୀତାଙ୍କୁ ପ୍ରବଳ ମାତ୍ରାରେ ଶୋଷ କରିଛି, ଯାହାର ଫଳସ୍ୱରୂପ ଜାନକୀଙ୍କର ଶୋଷ ନିବାରଣ ପାଇଁ ଭଗବାନ ରାମ ଶରବିଦ୍ଧ କରିଛନ୍ତି ଭୂମିକୁ, ଯାହାଫଳରେ ଭୂଗର୍ଭରୁ ଜଳର ଆବିର୍ଭାବ ହୋଇଛି ଏବଂ 3 ଜଣ ଯାକ ଶୋଷ ମେଣ୍ଟାଇଛନ୍ତି। ତା'ର ପ୍ରତୀକାତ୍ମକ ଭାବରେ ଆଜି ମଧ୍ୟ ଏହି ରାମକୁଣ୍ଡଟି ରହିଛି ଏହି କ୍ଷେତ୍ରରେ, ଯାହା ଆପଣମାନେ ଦେଖିପାରିଲେ ଏ ଭିଡ଼ିଓରେ। ଏବଂ ସେଇ ଯାହା ଲୋକ କଥା ଅଛି ଯେ କଳିଯୁଗ ଶେଷ ଯେତେବେଳେ ହେବ, କଳିଯୁଗ ସରିଗଲେ ସତ୍ୟ ଯୁଗର ଉତ୍ପତ୍ତି ହେବ, ସେହି ସମୟରେ ହିଁ ଏ ଯେଉଁ ରାମକୁଣ୍ଡ ରହିଛି, ଶୁଖିଲା ପଡ଼ିଛି ରାମକୁଣ୍ଡ, ଏଥିରେ ମଧ୍ୟ ଜଳପୂର୍ଣ୍ଣ ହେବ। ଆଉ ଯୁଗ ଯୁଗକୁ ଏ କଥା ମଧ୍ୟ ରହିଯିବ। ଆସନ୍ତୁ ଜଣେ ଭକ୍ତଙ୍କର କଥା ଶୁଣିବା। ଭକ୍ତ ଜଣ କ'ଣ କହିଛନ୍ତି ଏହି କ୍ଷେତ୍ରର ମହାତ୍ମ୍ୟ ଏବଂ ଏ କ୍ଷେତ୍ର ରହସ୍ୟ ବିଷୟରେ। ଆମର କିଛି ଅଭିଜ୍ଞତାଟା ଏତେ ନାହିଁ। ଆଜ୍ଞା, ଆମେ ଯାହା ଜାଣିଛୁ, ପ୍ରଭୁଙ୍କର କୋଉ କାଳର ବି କହିହେବନି, ଆଜ୍ଞା, କେତେ ପିଢ଼ିର ବି କେହି କହିପାରିବେ। ଆଜ୍ଞା, ଏଠି ମହାଦେବଙ୍କର ଅଛି, ଏଠି ନାଗା ସାଧୁମାନେ ଆସନ୍ତି। ଆଜ୍ଞା, ଏଠି ଯୋଉ ଠାକୁରଙ୍କର ଦେବାଦେବୀ ଅଛନ୍ତି, କର୍ଣ୍ଣେଶ୍ୱର ମାନେ ମହାଦେବ, ଆଜ୍ଞା, ମା ପାର୍ବତୀ ଅଛନ୍ତି, ନବଗ୍ରହ ଅଛନ୍ତି, ଆଜ୍ଞା, ସପ୍ତ ଋଷି ଅଛନ୍ତି। ଆଉ ଏଠି ପ୍ରତିବର୍ଷ ଯଜ୍ଞ ହୁଏ ମାଘ ସପ୍ତମୀ କି। ଆଉ ଠାକୁରଙ୍କର ଅପାର କରୁଣା ଆମେ ଆଉ କହିବୁ କ'ଣ। ଏଠି ଯେଉଁମାନେ ଯିବା ଆସିବା କରନ୍ତି, ସାପ ସବୁ ଯିବା ଆସିବା କରୁଛନ୍ତି। ବରଗଛ ଦୂର ଖଇ ପଡ଼ୁଛି ଫୁଟିକିରି। କୋଉ ବରଗଛରୁ? ଏଇ ବରଗଛ ପାଖରେ ଅଛି ବରଗଛ। ସେପଟରେ? ହଁ, ବରଗଛରୁ ଖଇ ଝଡେ। ହନୁମାନ ଆଇଲାର ଯୋଉ ମନ୍ଦିର ଅଛି, ସେଇଠି ଯୋଉ ଗୁଡ଼ାକ ହନୁମାନ ମନ୍ଦିର ପାଖରେ ଯୋଉ ଗୁଡ଼ାକ ହନୁମାନ ଆଉ ଚାରିପଟରେ ଅଛନ୍ତି, କାଳୀ ଅଛନ୍ତି, ହନୁମାନ ଅଛନ୍ତି। ସେପଟ ତ ହନୁମାନ, ଆଉ ପୁଣି ଏପଟରେ କାଳୀ ଅଛନ୍ତି। ପୂର୍ବ ପଟରେ ଚାରି ଦିଗରେ 4 ଠାକୁର ଅଛନ୍ତି। ପଶ୍ଚିମରେ ହନୁମାନ, ପୂର୍ବରେ କାଳୀ, ଆଉ ଉତ୍ତର ଦକ୍ଷିଣ? ଉତ୍ତର ଦକ୍ଷିଣ ତାଙ୍କର ଅଛନ୍ତି ଠାକୁର ସବୁ। ସପ୍ତ ଋଷି ରହିଲେ ସେପଟରେ। ହଁ, ଆଜ୍ଞା। ଏପଟରେ ରହିଲେ ଜମ୍ବମାନଙ୍କର ଇଏ। ଆଜ୍ଞା, ଜମ୍ବମାନ ଜାମ୍ବବାନ କୋଉ ପଟରେ? ଏପଟରେ ଅଛନ୍ତି। ଉତ୍ତର ପଟ କୋଉ ଜାଗାରେ? ଏଇପଟ ସାଇଡରେ ଭାଙ୍ଗିଗଲେଣି ମୂର୍ତ୍ତି, ବାତ୍ୟାରେ ସବୁ ଭାଙ୍ଗିଯାଇଛି। ଓହୋ। ଆଉ ଯାହାର ପିଲାମାନଙ୍କର ଧର କାନରୁ ପାଣି ଗଳେ, ଆଜ୍ଞା, ବଡ଼ ଲୋକଙ୍କର କାନରୁ ପାଣି ଗଳେ, ଆଜ୍ଞା, କର୍ଣ୍ଣେଶ୍ୱରଙ୍କର ପାଦକୁ ପକେଇଲେ କାନ ଦେହରେ ସେ ଭଲ ହେଇଯାଏ। ଗୋଟେ ନଡ଼ିଆ ରଖିବ ଘରେ, ମାନସିକ କରିବ, ଆଜ୍ଞା, ନଡ଼ିଆ ପାଣି ଶୁଖିବ, ତା କାନ ବି ଭଲ ହେବ। ଯେତେବେଳେ କାନ ଭଲ ହେଇଯିବ, ସେ ଆସିବେ ପାଣି ପାଦକୁ ପାଣି। ଆଜ୍ଞା, ଏଇଆ ପ୍ରଭୁଙ୍କର କି ମନ୍ଦିର, ଆମେ ଏତିକି ଜାଣିଛୁ। ଆଜ୍ଞା। ଆଉ ତ ବହୁତ ଅଛନ୍ତି କହିବା ଏକ୍ସପେରିଏନ୍ସ। ସାଧୁ ସନ୍ଥ ମାନେ ଆସନ୍ତି। ଭଣ୍ଡାର ମାନେ କ'ଣ କହିଲେ? ଯୋଉ ଭଣ୍ଡାର ଅଛି ମାନେ? ଭଣ୍ଡାର ମାନେ କ'ଣ କହନ୍ତ, ସୁନା ଭଣ୍ଡାର ଅଛି ତଳେ। କନକଗିରି ସେଥିପାଇଁ କୁହାଯାଏ। କନକଗିରି ମାନେ କନକ କହିଲେ ସୁନା, ସେଣୁ ସୁନାର ଭଣ୍ଡାର ଅଛି। ଭଣ୍ଡାର ଅଛି। ଆଜ୍ଞା, ସାଧୁ ସନ୍ଥ ମାନେ କହନ୍ତି, ଆସନ୍ତି ବି ସାଧୁ ନାଗାମାନେ ଆସନ୍ତି। ଚାରିଆଡ଼େ ପୂଜା ଅର୍ଚ୍ଚନା ହୁଏ। କାଲିଠାରୁ ବି ଆରମ୍ଭ ହେବ। ଯଜ୍ଞ କାଲିଠାରୁ ପୂର୍ଣ୍ଣାହୁତି କେବେ? ପୂର୍ଣ୍ଣାହୁତି 7ମ ଦିନ ହେବ, ମାଘ ସପ୍ତମୀରେ ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ। ଏଠି ହଜାର ହଜାର ଚାରିଆଡ଼ୁ ବହୁତ ଆସନ୍ତି। ଆଜ୍ଞା, ଠାକୁରଙ୍କ ମହିମା, ଆଉ ଆମେ କ'ଣ ଆଜ୍ଞା। ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲିବେ ନାହିଁ।